ପିଲାମାନେ, ଆଜି ଆମେ ଆଲୋଚନା କରିବା ଟିସୁ ତନ୍ତ୍ରର ଉଦ୍ଭିଦ ଟିସୁ। ଉଦ୍ଭିଦ ଟିସୁ। ଉଦ୍ଭିଦ ଶରୀର ବିଭିନ୍ନ ପ୍ରକାର କୋଷର ଏକ ସମାହାର। ଏକକୋଷୀ ଯଥା କ୍ଲୋରେଲା ଓ ଅନେକ ଶୈବାଳ ଜାତୀୟ ଉଦ୍ଭିଦ ଗୋଟିଏ କୋଷରେ ଗଠିତ। ଏହି ଏକକ କୋଷଟି ଜୀବର ଜୀବନ ଧାରଣ ପାଇଁ ଆବଶ୍ୟକ ସମସ୍ତ କାର୍ଯ୍ୟ କରିଥାଏ। କିନ୍ତୁ ଉଚ୍ଚ ଶ୍ରେଣୀର ଉଦ୍ଭିଦମାନଙ୍କର ଶରୀରର ଭିନ୍ନ ଭିନ୍ନ ଅଂଶ ବିଭିନ୍ନ ପ୍ରକାର କୋଷକୁ ନେଇ ଗଠିତ। ତେଣୁ ସେ ସମସ୍ତ ଅଂଶଗୁଡ଼ିକର ଗଠନ ଓ କାର୍ଯ୍ୟନିର୍ବାହୀ ସାମର୍ଥ୍ୟ ମଧ୍ୟ ଭିନ୍ନ ଭିନ୍ନ। ଉଦ୍ଭିଦ ଟିସୁର ପ୍ରକାର ଭେଦ। ଉଚ୍ଚ ଶ୍ରେଣୀୟ ଉଦ୍ଭିଦମାନଙ୍କଠାରେ ବିଭିନ୍ନ ପ୍ରକାରର ଟିସୁ ଦେଖାଯାଏ। ଆକାର, ସ୍ଥାନ, କାର୍ଯ୍ୟ ଓ ବିକାଶକୁ ଆଧାର କରି ଟିସୁକୁ ସାଧାରଣତଃ ଦୁଇଟି ମୁଖ୍ୟ ଭାଗରେ ବିଭକ୍ତ କରାଯାଇପାରେ। ପ୍ରଥମ, ମେରିଷ୍ଟମେଟିକ୍ ଟିସୁ; ଦ୍ୱିତୀୟ, ସ୍ଥାୟୀ ଟିସୁ। ମେରିଷ୍ଟେମାଟିକ୍ ଟିସୁ। ଉଦ୍ଭିଦର ଜୀବନଚକ୍ରରେ ଯୁଗ୍ମଜର ବିଭାଜନ ଘଟି ଭ୍ରୂଣ ସୃଷ୍ଟି ହୁଏ। ପ୍ରାରମ୍ଭିକ ଅବସ୍ଥାରେ ଭ୍ରୂଣର ସମସ୍ତ କୋଷ ବିଭାଜନକ୍ଷମ ରହିଥାଏ। ପରେ ପରେ ଭ୍ରୂଣକୋଷର କେତେକ ଆପତ୍ୟ କୋଷରେ ଏହି ବିଭାଜନ କ୍ଷମତା ବଳବତ୍ତର ରହିବା ଯୋଗୁଁ ଉଦ୍ଭିଦର ବୃଦ୍ଧି ସମ୍ଭବ ହୋଇଥାଏ। ତେଣୁ ଭ୍ରୂଣ ଟିସୁ ଓ ତାହାର ବିଭାଜନକ୍ଷମ ଅପତ୍ୟ କୋଷମାନ ମୁଖ୍ୟତଃ ମେରିଷ୍ଟମାଟିକ୍ ଟିସୁର ଅନ୍ତର୍ଭୁକ୍ତ। ଏଗୁଡ଼ିକର ବିଭାଜନ କ୍ଷମତା ମୃତ୍ୟୁ ପର୍ଯ୍ୟନ୍ତ ବଳବତ୍ତର ଥାଏ। ଏହି ଟିସୁରୁ ଉଦ୍ଭିଦର ସମସ୍ତ ପତ୍ର, ଚେର, ଡାଳ ଓ ଫୁଲ ଇତ୍ୟାଦି ସୃଷ୍ଟି ହୋଇଥାଏ। ମେରିଷ୍ଟମାଟିକ୍ ଟିସୁ ଥିବା ସ୍ଥାନକୁ ମେରିଷ୍ଟମ୍ କୁହାଯାଏ। ମେରିଷ୍ଟମାଟିକ୍ ଟିସୁର ଗୁଣ। ପ୍ରଥମ, ଏହି ପ୍ରକାରର ଟିସୁ ଛୋଟ ଜୀବନ୍ତ କୋଷ ସମୂହକୁ ନେଇ ଗଠିତ। ଦ୍ୱିତୀୟ, ଏହି କୋଷଗୁଡ଼ିକର ବିଭାଜନ କ୍ଷମତା ଜୀବନସାରା ରହିଥାଏ। ତୃତୀୟ, କୋଷଗୁଡ଼ିକ ଆୟତାକାର ଓ କୋଷ ଭିତରେ ଅନ୍ତଃକୋଷୀୟ ସ୍ଥାନ ନଥାଏ, ତେଣୁ ଏହି କୋଷଗୁଡ଼ିକ ପରସ୍ପର ସହ ସଂଯୁକ୍ତ। ଚତୁର୍ଥ, କୋଷ ଭିତ୍ତି ସାଧାରଣତଃ ପତଳା। ପଞ୍ଚମ, କୋଷଗୁଡ଼ିକରେ କୋଷ ଜୀବକ ଭରି ହୋଇ ରହିଥାଏ ଓ ନ୍ୟଷ୍ଟି ସୁସ୍ପଷ୍ଟ। ଷଷ୍ଠ, କୋଷରେ ରସଧାନୀ, ଛୋଟ ଅନ୍ତର୍ଜୀବକୀୟ ଜାଲିକା, ମାଇଟୋକଣ୍ଡ୍ରିଆ ଓ ଲବକ ଆଦି ଅଙ୍ଗିକା ପ୍ରାରମ୍ଭିକ ଅବସ୍ଥାରେ ଥାଏ। ସପ୍ତମ, କୋଷଗୁଡ଼ିକର ବିପାଚନ ପ୍ରକ୍ରିୟା ଖୁବ୍ ତୀବ୍ର। ମେରିଷ୍ଟମାଟିକ୍ ଟିସୁର ପ୍ରକାରଭେଦ। ସ୍ଥାନ, ଆକାର ଓ ବୃଦ୍ଧି ଇତ୍ୟାଦି ବିଶେଷରେ ମେରିଷ୍ଟମାଟିକ୍ ଟିସୁ ବିଭିନ୍ନ ପ୍ରକାରର ହୋଇଥାଏ। ବିକାଶ ଅନୁଯାୟୀ ଏହାକୁ ଦୁଇ ଭାଗରେ ବିଭକ୍ତ କରାଯାଏ। ପ୍ରଥମ, ପ୍ରାଥମିକ ମେରିଷ୍ଟେମ୍; ଦ୍ୱିତୀୟ, ଉତ୍ତର ମେରିଷ୍ଟେମ୍। ପ୍ରାଥମିକ ମେରିଷ୍ଟେମ୍। ସାଧାରଣତଃ ଏହି ଟିସୁ ଉଦ୍ଭିଦର କାଣ୍ଡ ଓ ଚେରର ଅଗ୍ରଭାଗରେ ପ୍ରଥମରୁ ଦେଖାଯାଏ। ଏହାର ବିଭାଜନ ଦ୍ୱାରା କାଣ୍ଡ ଓ ଚେରର ବୃଦ୍ଧି ହେବା ସଙ୍ଗେ ସଙ୍ଗେ ଶାଖା ଓ ପ୍ରଶାଖା ମଧ୍ୟ ସୃଷ୍ଟି ହୋଇଥାଏ। ଦ୍ୱିତୀୟ, ଉତ୍ତର ମେରିଷ୍ଟେମ୍। ଏହି ଟିସୁ ଉଦ୍ଭିଦରେ ପ୍ରଥମରୁ ନଥାଏ ଓ ଏକବୀଜପତ୍ରୀ ଉଦ୍ଭିଦରେ ଆଦୌ ଦେଖାଯାଏ ନାହିଁ। ପ୍ରାଥମିକ ମେରିଷ୍ଟମେଟିକ୍ ଟିସୁର ଉତ୍ପନ୍ନ କେତେକ ସ୍ଥାୟୀ ଟିସୁ ପୁଣି ବିଭାଜନକ୍ଷମ ହୋଇ ଉତ୍ତର ମେରିଷ୍ଟମେଟିକ୍ ଟିସୁ ସୃଷ୍ଟି କରନ୍ତି। ଏହା ବିକାଶର ପରବର୍ତ୍ତୀ ଅବସ୍ଥାରେ ହେଉଥିବା ଯୋଗୁଁ ଏହାକୁ ଦ୍ୱିତୀୟକ ବା ଉତ୍ତର ମେରିଷ୍ଟମ୍ କୁହାଯାଏ। ସ୍ଥାନ ଅନୁଯାୟୀ ମେରିଷ୍ଟମାଟିକ୍ ଟିସୁକୁ ତିନି ଭାଗରେ ବିଭକ୍ତ କରାଯାଏ। ପ୍ରଥମ, ଅଗ୍ରସ୍ଥ ମେରିଷ୍ଟମ୍; ଦ୍ୱିତୀୟ, ପାର୍ଶ୍ୱିକ ମେରିଷ୍ଟେମ୍; ତୃତୀୟ, ଅନ୍ତର୍ବିଷ୍ଟ ମେରିଷ୍ଟେମ୍। ପ୍ରଥମ, ଅଗ୍ରସ୍ଥ ମେରିଷ୍ଟେମ୍। ଏହା କାଣ୍ଡ ଓ ଚେରର ଅଗ୍ରଭାଗରେ ରହି ସେମାନଙ୍କର ଉଚ୍ଚତା ବୃଦ୍ଧି କରିଥାନ୍ତି। ଶାଖା, ଡାଳ, ଚେର, ପତ୍ର ଓ ଫୁଲର ଉତ୍ପତ୍ତି ଏହି ମେରିଷ୍ଟେମ୍ ଟିସୁ ଦ୍ୱାରା ହୋଇଥାଏ। ଦ୍ୱିତୀୟ, ପାର୍ଶ୍ୱିକ ମେରିଷ୍ଟେମ୍। ଏହି ପ୍ରକାରର ମେରିଷ୍ଟେମ୍ ଟିସୁ କାଣ୍ଡ ଓ ମୂଳରେ ଅନୁଲମ୍ବ ପଟ୍ଟି ଭାବରେ ରହିଥାଏ। ଏହା ସାଧାରଣତଃ କାଣ୍ଡ ଓ ମୂଳର ପରିଧିରେ ବୃଦ୍ଧି ଘଟାଇଥାଏ। ଏଥିରେ ଥିବା କୋଷଗୁଡ଼ିକ ଆକାରରେ ଛୋଟ, ଆୟତାକାର ଓ ଗୋଟିଏ ମାତ୍ର ସମତଳରେ ବିଭାଜିତ ହୋଇଥାନ୍ତି। ଆନ୍ତଃବିଡ଼ିକ କାମ୍ବିୟମ୍ ଓ ସଂବାହୀ କାମ୍ବିୟମ୍ ଏହି ଟିସୁର ଉଦାହରଣ ଅଟେ। ଅନ୍ତର୍ବିଷ୍ଟ ମେରିଷ୍ଟେମ୍। ଏହି ଟିସୁ ସାଧାରଣତଃ ଏକବୀଜପତ୍ରୀ ଉଦ୍ଭିଦମାନଙ୍କ କାଣ୍ଡରେ ଥିବା ଗଣ୍ଠି ଉପରେ ଓ ସମସ୍ତ ପତ୍ର ଡେମ୍ଫର ମୂଳରେ ରହିଥାଏ। ଏହି ଟିସୁରେ ଥିବା କୋଷମାନଙ୍କର ବିଭାଜନ ଦ୍ୱାରା ଗଣ୍ଠି ଉପର ପବର ଲମ୍ବରେ ବୃଦ୍ଧି ଘଟିଥାଏ। ପବ ଏହିଠାରେ ନରମ ହୋଇଥିବାରୁ ତାହା ପତ୍ରର ବକଳ ଦ୍ୱାରା ଆଚ୍ଛାଦିତ ହୋଇ ଭାଙ୍ଗିଯିବାର ରକ୍ଷା ପାଇଥାଏ।